କୋରାପୁଟର ଦେଓମାଳିରେ ପହଞ୍ଚିଲେ ଅନ୍ତର୍ଜାତୀୟ ପଞ୍ଚମ କୋଣାର୍କ ସାଇକେଲ ଥନ୍। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ କୋଣାର୍କରୁ ଗତ 8 ତାରିଖରୁ ବାହାରି କନ୍ଧମାଳ ଓ ନୟାଗଡ଼ ହୋଇ ଗତକାଲି କୋରାପୁଟର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ଅନ୍ତର୍ଜାତୀୟ ସାଇକେଲ ଚଳାଳି ମଧୁସୂଦନ ମିଶ୍ରଙ୍କ ନେତୃତ୍ୱରେ ଏକ 40 ଜଣିଆ ଟିମ୍ ପଞ୍ଚମ କୋଣାର୍କ ଅନ୍ତର୍ଜାତୀୟ ସାଇକେଲ ଚଳାଳି ସ୍ୱଚ୍ଛତା ଭାତୃପ୍ରେମ ବାର୍ତ୍ତାକୁ ନେଇ ପହଞ୍ଚିବା ସହ ସେଠାରେ ପଡ଼ି ରହିଥିବା ମଇଳା ସବୁକୁ ସଫାସୁତୁରା କରିଥିଲେ। ସବୁଠୁ ବଡ଼ କଥା ହେଲା ସେଠାକାର ଆଦିବାସୀ ଯୁବକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଶିମିଳିଗୁଡ଼ାରୁ ସାଇକେଲ ଯାତ୍ରା କରିଥିବା ବେଳେ କୋରାପୁଟ ଜିଲ୍ଲାପାଳ ଏସ୍ପି ସମସ୍ତଙ୍କର ମନୋବଳ ବଢ଼ାଇଥିଲେ। ଏହି ଟିମ୍ ସମୁଦାୟ 1300 କିଲୋମିଟର ସାଇକେଲରେ ଯାତ୍ରା କରି ଭୁବନେଶ୍ୱରରେ ଆଗାମୀ ଡିସେମ୍ବର 20 ତାରିଖରେ ପହଞ୍ଚିବାକୁ ଯୋଜନା ରଖିଛନ୍ତି। କୋରାପୁଟରୁ ଦେବାଶ୍ରୀତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।